ରାଗ ମଣିଷର ଶତ୍ରୁ ବଢ଼ାଏ। ଯେତେବେଳେ ରାଗ ଆସିବ ନା, ସେ ସବୁ ପ୍ରକାର ଶତ୍ରୁମାନଙ୍କୁ ଏକା ସାଙ୍ଗରେ ନେଇକି ଆସିବ, ଯୋଉଥିରେ କି ଆପଣଙ୍କର ଶତ୍ରୁ ଅନେକ ସଂଖ୍ୟାରେ ବଢ଼ିଯିବେ, ସେଟା ଆପଣ କେବେ ବି ଭାବିନଥିବେ। ତ ଯେତେବେଳେ ବି ରାଗ ଆସୁଛି, କାହାକୁ ଗାଳି ଦେବାକୁ କୌଣସି ପରିସ୍ଥିତିରେ ଆପଣ ଭାବୁଛନ୍ତି, ସେତେବେଳେ ନା ନିଜ ଉପରେ ସେଇ ଜିନିଷଟା ପ୍ରୟୋଗ କରି ଦେଖନ୍ତୁ। ଯେତେବେଳେ ଆପଣଙ୍କୁ କଷ୍ଟ ଲାଗିବ, ସେତେବେଳେ ଅନ୍ୟମାନଙ୍କୁ କହିବା ପୂର୍ବରୁ ଆପଣ 100 ଥର ଭାବିବେ। ହୁଏତ ସମୟ ବଦଳିବା ସହିତ ସେ ଆପଣଙ୍କର ସେଇ ଗାଳିକୁ କିଛି ସମୟ ପାଇଁ ଭୁଲି ଯାଇପାରେ, କିନ୍ତୁ ସେ ସାରା ଜୀବନ ପାଇଁ କେବେ ବି ଭୁଲି ନଥିବ ଆପଣ ସେ ଯୋଉ ତାକୁ ଗାଳି ଦେଇଥିବେ। ଯେକୌଣସି ବି ପରିସ୍ଥିତିରେ ଆପଣ ଥରେ ରାଗିବା ପୂର୍ବରୁ 1000 ଥର ଭାବି ଦେଖନ୍ତୁ, ଆପଣ କହୁଥିବା ମଣିଷ ଉପରେ କ'ଣ ପ୍ରଭାବ ପଡ଼ିବ, ସେ କେତେ ଆଫେକ୍ଟେଡ୍ ହବ ଆପଣଙ୍କ କଥାରେ। ତ ଏସବୁ ମାନେ ରାଗିବା ହଉ କି ଯେତେବେଳେ ରାଗ ଆସୁଛି ନା, ଆପଣ ଚୁପ୍ ରହିଯାଆନ୍ତୁ। କେବେ ବି ଏତେ ବି ରାଗନ୍ତୁନି ଯୋଉଥିରେ କି ଆପଣଙ୍କର ଶତ୍ରୁ ବଢ଼ିବେ, ଯୋଉଥିରେ ଆପଣଙ୍କୁ ହିଁ ପର ମୁହୂର୍ତ୍ତରେ ଫିଲ୍ ହବ କି ନା, ମୋତେ ଏମିତି କରିବାର ନଥିଲା। ଯେହେତୁ ଥରେ ଆପଣଙ୍କ ପାଟିରୁ କଥାଟା ବାହାରି ଯାଇଛି, ହୁଏତ ଆପଣ ସେ ନେଇକି ରିଅଲାଇଜ୍ କରିପାରନ୍ତି। କିନ୍ତୁ କହିବା ପୂର୍ବରୁ ନା 1000 ଥର ଭାବି ଦେଖନ୍ତୁ। କେବେ ବି ଏମିତି କୁହନ୍ତୁନି କାହାକୁ। ଆଉ ଯେତେବେଳେ ରାଗ ଆସୁଛି ନା, ସବୁବେଳେ ଚୁପ୍ ରୁହନ୍ତୁ। ଜମା ବି କେବେ ବି ଏତେ ବି ଉତ୍ତ୍ୟକ୍ତ ହୋଇକି କାହା ଉପରେ ବି ରାଗିକି ଚିଲାନ୍ତୁନି, ଯୋଉଥିରେ କି ଆପଣଙ୍କର କ୍ଷତି ହବ, ଆପଣଙ୍କର ଶତ୍ରୁ ବଢ଼ିବେ, ଆପଣଙ୍କ ସହିତ ମିଶୁଥିବା ଲୋକମାନେ ବି ଆପଣଙ୍କୁ ଖରାପ ଭାବିବେ। ତେଣୁ ଚୁପ୍ ରୁହନ୍ତୁ। ରାଗ ଆସିଲେ ଶତ୍ରୁ ଆସିବେ, ଏଇଟା ଭାବିକି କେବେ ବି କାହା ଉପରେ ବି ରାଗନ୍ତୁ ନାହିଁ।